ଆଜ୍ଞା, ଆମର ସିଧୁ ଲେବର କାର୍ଡ଼ କରିବା ବୋଲିକିରି ଆମର ଇଏ ନଛିପୁର ପ୍ରସନ୍ନ ରାଉତକୁ ଦେଇ ପକେଇଲୁ ପଇସା, ହେଲେ ସାତଶହ ନାଖେ ଦେଇ ପକେଇଲୁ, ସାତଶହ ନାଖେ ଦେଲେ ସିଏ ସାତ ମାସ ଭିତରେ କରିକିରି ଦେବ ବୋଲି ଆମକୁ ଚାହିଁଲା, ଆମକୁ ଆଉ ଦେଲାନି। ନଦେବା ଯୋଗୁଁ ଆମେ ପାଞ୍ଚ ଥର ତା ପାଖକୁ ଧାଇଁଲୁ, ହେଲେ ମଧ୍ୟ ଆମକୁ ଆଉ ସେ ଇଏ କଲାନି କି ଦେଖା ଛୁଆଁ ଦେଲାନି। ନଦେବା ଯୋଗୁଁ ଆମେ ତା ଦୁଆରକୁ ଗଲୁ, ଗଲେ ତା ମାଇକିନା ଆମକୁ ଝଗଡ଼ା କଲା, ଝଗଡ଼ା କଲେ ଆମେ ଆଇଁରେ ପାଞ୍ଚ ଥର ଅଟୋ ଧରିକିରି ଗଲୁଣୁ, ଯାଇକିରି ଏମିତି ଝଗଡ଼ା ଝାଟ। ସେ କ'ଣ ପ୍ରସନ୍ନ ରାଉତକୁ ଯେଉଁ ପଇସା ଦେଇଛ କେଉଁ ଉଦ୍ଦେଶ୍ୟରେ, କ'ଣ କ'ଣ ପାଇଁ ଦେଇଥିଲ, କେତେ ଦିନ ଭିତରେ ସେ କରିକି ଦେବ କହିଥିଲା? ଆମେ ଏ ଯେଉଁ ନେବର କାର୍ଡ଼ କରିଦେବା ପାଇଁ ଦେଇଥିଲୁ, ନେବର କାର୍ଡ଼ କରିଦେବା ପାଇଁ ଦେଇଥିଲୁ ଯେ ସିଏ କହିଲା ଯେ ଆମ ଛଅ ମାସ ଭିତରେ ମୁଁ କରିକି ଦେଇଦେବି। ଆମେ ଛଅ ମାସ ଅପେକ୍ଷା କଲୁ, ଛଅ ମାସରେ ଆମକୁ ଦେଲାନି, ନଦେଲେ ଆମେ ଗଲୁ। କେତେ ଦିନ ହେଲା ପଇସା ଦେଇଥିଲ? ତିନି ବର୍ଷ ହେଇଗଲା, ତିନି ବର୍ଷ ପରେ ହେଇଯିବ। ଆଜି ଥାନା କାହିଁକି ଆସିଥିଲ, କ'ଣ କହିଲ ସାର୍? ଆମେ ସାର୍ଙ୍କୁ କଥା ସାର୍ଙ୍କୁ କହିଲୁ, ଆଉ ଆମର ଏଇଟା କେମିତି ହବ ବୋଲିକି ଆମେ କହିଲୁ। ଆମେ ଆମର ଯାଇଥିଲୁ ସମସ୍ତେ, ଆମେ ମଳା ଆଣି ଗ୍ରୁପ୍ ଯାଇଥିଲୁ ଲେବର କାର୍ଡ଼ କରିବା ପାଇଁ, ଲେବର କାର୍ଡ଼ ସିଏ କରିକି ନେଲା, ଆମେ କରିଦେବି ବୋଲି ଆଶା ପଡ଼େଇଲା। ଆମେ ସମସ୍ତେ ଦେଲୁ ପଇସା ଲେବର କାର୍ଡ଼ କରିବା ପାଇଁ, ତାଙ୍କେ ହଁ ଦେବି ଦେବି ବୋଲି କହିଲେ, ଆମେ କାଲିକି ରହିଲୁ ହଁ ଦେବେ ତ, ଆଜି ନଦେଲେ କାଲି ଦେବେ, କାଲି ନଦେଲେ ପରଦିନ ଦେବେ। କିଏ ସେଇଟା କରିଦେବି ବୋଲି କହିଥିଲା? ତୁମଠୁ କେତେ ପଇସା ନେଇଥିଲା? ଆମେ ପ୍ରସନ୍ନ ରାଉତ ଲକ୍ଷ୍ମୀପୁରର, ସାତଶହ ଟଙ୍କା ନାଖେ ଆମେ ଦେଇଥିଲୁ କରିବା ପାଇଁ, ହଁ କରିଦେବି ବୋଲି ବୋଲି ରହିଲେ, ତାଙ୍କେ ଆଉ କରିଦେଲେନି, ନ କରିଦେଲୁ ବୋଲି ଆମେ ଏବେ ପ୍ରାୟ ଛଅ ମାସ ହେଲା ତାଙ୍କ ପାଖକୁ ଆମେ ଦୌଡ଼ୁଛୁ। କେତେ ଦିନ ତଳେ ପଇସା ଦେଇଥିଲ, କେତେ ଦିନ ଭିତରେ ସେ କରିଦେବି କହିଥିଲେ? କରିଦେବି କେତେ ଦିନ ବୋଲି ଗ୍ୟାରେଣ୍ଟି ମାନେ ଦେଇନଥିଲେ, ଆମେ ଦେଲୁ ପଇସା କରିଦେବି ତାଙ୍କେ କହିଲୁ, ଆମେ ଦେବାର ପଇସା ତିନି ବର୍ଷ କରିଦେବି, ପୁରା ଚାରି ବର୍ଷ ହେଇଗଲା, ହେଲା ଚାରି ବର୍ଷ ହେଇଗଲା, ତାଙ୍କେ ଆଉ ଆମକୁ ପଇସା ଦେଲେନି, କି ରିଟର୍ଣ୍ଣ ଆମର ଡକ୍ୟୁମେଣ୍ଟ ଫେରେଇଲେନି, କି ଆମକୁ ପଇସା ଦେଲେନି, କି ଆମର ଆଉ ଲେବର କାର୍ଡ଼ କରିଦେଲେନି, ନ କରିଦେବା ନେଇଥିଲେ। ଆଜି ଆମେ ତାଙ୍କ ଗାଁକୁ ଗଲୁ, ଯାଇକି ସେଠି ଝଗଡ଼ା କଲୁ, ଝଗଡ଼ା କରି ତାପରେ ଫେରି ଧରଆଡ଼ ଆସିଲୁ, ଧରଆଡ଼ ଆସିଲୁ ତାଙ୍କେ କହିଲେ ଯେ ତୁମର ତ ପଦମପୁର, ତୁମେ ବରଗଡ଼ ଥାନାରେ ତୁମେ ପ୍ରୋଗ୍ରାମ୍ ଦେଇପାରିବ, ତୁମେ ସେଠିକି ଯାଅ, ଆମେ ଆଉ ଥରେ ଏଠିକି ଆସିଲୁ। ସାର୍ ଆଣିଦେଲେ ଦେଖା ହେଲା କି କ'ଣ କହିଲେ ସାର୍? ସାର୍ ସେଠି ଦେଖା ହେଲୁ, ତାଙ୍କେ କହିଲେ ପୁରା ବଡ଼ ବଡ଼ ଜବ୍ ବୋଲି କହିଲେ। ଲେବର କାର୍ଡ଼ କରିବା ପାଇଁ ଆମ ଗାଁକୁ ଜଣେ ଲକ୍ଷ୍ମୀପୁର ପ୍ରସନ୍ନ ରାଉତ ଆସିଥିଲେ ଏଜେଣ୍ଟ ହିସାବରେ, ଗାଉଁଳିଆ ଲୋକ ତ ଆପଣ ଜାଣୁ ଯଦି ବିଶ୍ୱାସ କରି ସେମାନଙ୍କୁ ସାତଶହ ଟଙ୍କା ନେଇ ଦେଇଦେଲେ, ଛଅ ସାତ ମାସ ଆମକୁ ଟାଇମ୍ ଦେଲେ ମୁଁ କରିଦେବି, କଲେନି। ତାପରେ ଆମକୁ ଲକ୍ଡାଉନ୍ର ବାହାନା କଲେ, ତିନି ବର୍ଷ ବିତିଗଲା, ଚାରି ବର୍ଷ ଚାଲିଛି, ଆମେ ତାଙ୍କ ପାଖକୁ ଫୋନ୍ କଲୁ, ତାଙ୍କ ପାଖକୁ ଗଲୁ, ହଁ ଦେବା କରିବା ଏସବୁ କହିକି ଆଜି ପର୍ଯ୍ୟନ୍ତ ଆମକୁ ବାହାନା କଲେ, ଆମେ ମାନିଲୁ ଲୋକ ଆଉ କ'ଣ ଲକ୍ଡାଉନ୍ ତ ହେଇଛି ସେମିତି ମାନିଲୁ। ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଏବେ ଗଲୁ ତାଙ୍କ ଘରକୁ, ତାଙ୍କେ ଆମକୁ ଧମିକି ଦେଉଛି କି ସେ ମାଇକିନା କହୁଛି ମୁଁ କେସ୍ କରିବି, ସେ ଘରିତା କହୁଛି ମୁଁ ଗୁଣ୍ଡା ଆଣିବି। ହଁ ଆଜ୍ଞା, ଆମ ଆଶ୍ଚର୍ଯ୍ୟ କାରଣ ଆମର ଗାଁଟାରେ ଖାଲି ଆମେ ଭାବୁନୁ, ସେମିତି ଆମେ ଜାଣିବା ପାଞ୍ଚ ଖଣ୍ଡ ଗାଁର ଏସବୁ ଜାଲି କରି ଗୋଟେ ଗୋଟେ ଗାଁରୁ ପଚାଶ ହଜାର ନେଖେ ନେଇଛି, ଆମ ଗାଁରୁ ବି ଚାଳିଶ ପଇଁଚାଳିଶ ଲୋକରୁ ସେ ପଇସା ଖାଇ ବୁଝିଲେ। ହେଲେ ଆମ ଗୋଟେ ଲୋକକୁ ଯଦି ଆମେ କାନୁନର ସାହାରା ମାଗୁଛୁ, ଆମେ ବି କିଛି ଭୁଲ କରିବାକୁ ଚାହୁଁନୁ, କାନୁନ ହାତକୁ ନେବାକୁ ଚାହୁଁନୁ ବୁଝିଲେ। ଆଜି ଯେଉଁ ଆଜି ଆପଣ ଆସିଛନ୍ତି ବଡ଼ଗଡ଼ ଥାନାକୁ ସାର୍ଙ୍କ ସାଙ୍ଗରେ ଦେଖା କଲେ, ସାର୍ କ'ଣ କହିଲେ? ସାର୍ ପ୍ରତିଶୋଧ ଦେଇଛି, ଯଦି ରିସ୍କ ଆମ ଏକ୍ସନ୍ ନେବେ ତାଙ୍କେ କହିଛନ୍ତି, ଆମେ ବି ଅପେକ୍ଷା କରିବୁ, ସାର୍ଙ୍କୁ ଯାହା କହୁଛନ୍ତି ଆମେ ଅପେକ୍ଷା କରିବୁ।